ରେସନ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ରେସନ୍ କାର୍ଡ଼କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। 6 କୋଟି ଲୋକଙ୍କ କଟିଲା ରେସନ୍ କାର୍ଡ଼। ଆପଣଙ୍କର ନାଁ କଟିଛି କି ନାହିଁ, କେମିତି ଜାଣିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଡିଜିଟାଲାଇଜେସନ୍ ପର୍ଦ୍ଦାଫାଶ କଲା ପାଖାପାଖି 6 କୋଟି ଲୋକଙ୍କ ଜାଲି ରେସନ୍ କାର୍ଡ଼। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସିଲା ସୁଧାର। ଦେଶରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ବିଶେଷ ପଦକ୍ଷେପ। ପ୍ରତ୍ୟେକ ରାଜ୍ୟ ଏହି ବ୍ୟବସ୍ଥା ଲାଗୁ କରିଛନ୍ତି। ସାଧାରଣତଃ ବଣ୍ଟନ ଅନ୍ତର୍ଗତ ସମସ୍ତ ରାସନ କାର୍ଡ଼ଧାରୀ ଉପଭୋକ୍ତାଙ୍କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଯାଇଛି। ତା ସହିତ ଆଧାର ଅଥେଣ୍ଟିକେସନ୍ ଏବଂ KYC ଦ୍ୱାରା ଉପଭୋକ୍ତାଙ୍କ ବିଷୟରେ ସମସ୍ତ ତଥ୍ୟ ଡିଜିଟାଲାଇଜ୍ଡ କରାଯିବ ସହ ସେମାନଙ୍କର ପ୍ରକୃତ ଲାଭାର୍ଥୀ ନା ଜାଲ୍ ତାହା ସହଜରେ ଜଣାପଡ଼ିଛି। ବର୍ତ୍ତମାନ ଦେଶରେ 80.6 କୋଟି ଉପଭୋକ୍ତା ଅଛନ୍ତି ଏହି ବ୍ୟବସ୍ଥା ଅଧୀନରେ। ଡିଜିଟାଲାଇଜେସନ୍ ହେବା ଦ୍ୱାରା 8 କୋଟି ଜାଲ୍ ଉପଭୋକ୍ତାଙ୍କ ଠାବ କରାଯାଇଛି। ତା ସହିତ ସେମାନଙ୍କ ନାମ ତାଲିକାରୁ ବାଦ କରିଦିଆଯାଇଛି। ଏହାଫଳରେ ପ୍ରକୃତ ଉପଭୋକ୍ତା ସାଧାରଣ ବଣ୍ଟନ ଅଧୀନସ୍ଥ ସୁବିଧା ପାଇପାରୁଛନ୍ତି ଏବଂ ରାଜସ୍ୱର ମଧ୍ୟ ଅପଚୟ ବନ୍ଦ ହୋଇପାରିଛି। ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା ସେମାନଙ୍କ 98.7% କାର୍ଡ଼ଧାରୀଙ୍କ ବୈଧତା ଯାଞ୍ଚ ସରିଛି। ଦେଶବ୍ୟାପୀ 5.33 ଲକ୍ଷ ସୁଲଭ ମୂଲ୍ୟ ଦୋକାନଗୁଡ଼ିକରେ POS ଉପକରଣ ବ୍ୟବହାର କରାଯାଉଛି। ଉପଭୋକ୍ତାଙ୍କୁ ଏହି ଉପକରଣ ମାଧ୍ୟମରେ ଆଧାର ଅଥେଣ୍ଟିକେସନ୍ କରିବା ଦ୍ୱାରା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି।